ନୟାଗଡ଼ ରଣପୁରରେ ଆବାସ ମହାଦୁର୍ନୀତି, ଅସରାଏ ବର୍ଷା ହେଲେ ପରପିଣ୍ଡାରେ ବିତୁଛି ଜୀବନ। ଆଜି ବି ଅଭିଶପ୍ତ ଜୀବନ ବିତାଉଛନ୍ତି ବଡ଼ଭଦ୍ରପୁର ପଞ୍ଚାୟତର ପ୍ରାୟ 50ରୁ ଅଧିକ ଯୋଗ୍ୟ ହିତାଧିକାରୀ। ନନ୍ଦପୁର ଗାଁର ଏଭଳି ଜଣେ ମହିଳା ହେଉଛନ୍ତି ସୁଲୋଚନା ଦାସ। ସ୍ୱାମୀ ବାହାର ରାଜ୍ୟରେ ମୂଲ ଲାଗିବାକୁ ଯାଇଥିବା ବେଳେ ଭଙ୍ଗା ଘରେ ବିପଦପୂର୍ଣ୍ଣ ଅବସ୍ଥାରେ ଜୀବନ ବିତାଉଛନ୍ତି ସୁଲୋଚନା। ବହୁବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, ହେଲେ କୌଣସି ସୁଫଳ ମିଳିନି। ମମ୍ମି ଆଡ଼େ କିଛି ନାହିଁ, ମୁଁ ଅସୁରାଟରେ ଅଛନ୍ତି, ପିଲା ଗୋଟେ ପୁଅ, ଆଉ ଘର ଦ୍ୱାରା ନାହିଁ। ବର୍ଷା ଦିନ ଭାରି ହଇରାଣ ଚଳିବା ପାଇଁ ଅନୁରୋଧ କରୁଛୁ, ହେଇପାରୁନି ଆଉ ଅଭିଯୋଗ କରୁନୁ। କହିଲେ ଇନ୍ଦ୍ରାସରେ ପ୍ରଯୋଗ କରୁଛୁ, ଇନ୍ଦ୍ରାସ ଟିକେ ପାଇବ ବୋଲି ସେ ଲୋକ ଅଫିସରେ ଯାଇ କହିଲେ କ'ଣ ହେଇପାରୁନି, ଆଉ ମୂଲ ଲାଗୁଛି। ତାଙ୍କୁ ଇନ୍ଦ୍ରାବାସ ଟିକେ ମିଳିବା ଦରକାର, କିଛି ସରକାର କିଛି କରୁନାହାନ୍ତି, ତାଙ୍କର ସରପଞ୍ଚ ବି କିଛି କରୁନାହାନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଇନ୍ଦ୍ରାବାସ ଟିକେ ତାଙ୍କୁ କିଣି ଦିଅନ୍ତୁ। ଗରିବଙ୍କ ପାଇଁ ସରକାର ଯୋଜନା କରୁଥିଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଏହାର ସୁଫଳ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏନେଇ ବିଡିଓଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ସୁଲୋଚନାଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି ଗ୍ରାମବାସୀ। ନାହିଁ, ଚାଉଳ କିଣିକି ଖାଉଛନ୍ତି, ତାକୁ ନିହାତି ଗୋଟେ ଇନ୍ଦ୍ରାବାସ ଦିଅନ୍ତୁ। ସରକାରଙ୍କୁ ଅନୁରୋଧ କରି କୁହାହଉଛି, ତାଙ୍କ ପାଇଁ ଚେଷ୍ଟା କରିକି ଲାଗିକି ଶୀଘ୍ର ଶୀଘ୍ର ଏଇ ବର୍ଷ ଭିତରେ ଦିଅନ୍ତୁ। ଗରିବ ଲୋକ, ତା ସ୍ୱାମୀ ବି ନାହିଁ, ବାହାରେ କାମ କରନ୍ତି, ଯାଇକି ସେ ଗୋଟିଏ ଲୋକ ଘର ଭଙ୍ଗା ହେଲେ ତାଙ୍କର କିଛି ଚାଳ ଖାଲି ମାଟି ଖସି ପେଲାଇ, ତାକୁ ନିହାତି ଇନ୍ଦ୍ରାବାସ ଦିଅନ୍ତୁ ଏ ଭିତରେ। ଆମର ଦମବାଡ଼ି କିଛି ନାହିଁ, ଖାଇବା ପିଇବା ବଡ଼ ଅସୁବିଧା, ମୂଲ ଲାଗିଲେ ଖାଉଛନ୍ତି, ଇନ୍ଦ୍ରାବାସ ଚାଉଳ ମିଳୁଛି ବଞ୍ଚିଛନ୍ତି, ତା ଭିତରେ ଆଉ ଦୁଃଖ ସୁଖ ଯିଏ ଚଳୁଛନ୍ତି, ମୂଲ ମାତି ଯାଉଛନ୍ତି, ବାହାର ଦେଶ ଯାଉଛନ୍ତି, ଆଣି ଦୁଃଖ ସୁଖ ଚଳୁଛନ୍ତି ଆଉ। ତାଙ୍କୁ ଇନ୍ଦ୍ରାବାସ ଯିବ, ତାଙ୍କୁ ଯେମିତି ସୁବିଧା ସେ ରହିବେ, ଘର ବଖରାଟ କଲେ ଆଉ। ସବୁ କଚ୍ଚା ଘରକୁ ପକ୍କା କରିବା ପାଇଁ ସରକାର ଘୋଷଣା କରିଥିବା ବେଳେ ରଣପୁର ଅଞ୍ଚଳର ଏହି ଚିତ୍ର ସରକାରଙ୍କ ଯୋଜନାର ବାସ୍ତବତା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ନୟାଗଡ଼ ରଣପୁରରୁ ପ୍ରଶାନ୍ତ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।